ହେଲୋ ଏ ମା ଅଞ୍ଜଳି, ମୋ ପାଇଁ ଗ୍ଲାସ୍ରେ ଗରମ କ୍ଷୀର ଆଣେ। ମୁଣ୍ଡଟା ପୁରା ବିନ୍ଧିକି ଫଟେଇଲାଣି, କ୍ଷୀର ଟିକେ ପିଇଲେ ମୋ ମୁଣ୍ଡ ବିନ୍ଧା କମିବ। କ'ଣ ଜାଣିନୁ, ଆଣେ ଆଣେ ଜଲ୍ଦି। ଏ ଭଗବାନ, ମୋର ମନ ନାହିଁ, ମାଆଙ୍କ କ୍ଷୀରଟା ଏଇଠି ରହିଯାଇଛି, ଆଣୁଛି ମା। ହେଇ ନିଅନ୍ତୁ ମା କ୍ଷୀର, ଟିକେ ଉଷୁମ କରୁଥିଲି ମା। ଦେ ଉଷୁମ କରିବାକୁ ତୋତେ ଏତେ ଘଣ୍ଟା ଲାଗୁଛି, ଦେହରେ ହାତ ମୋତେ କାମ କରିବାକୁ ବଳ ନାହିଁ, ଖାଇଲା ପିଇଲା ବେଳକୁ ବଳ ଲାଗୁଛି ନା, ଯା ବା। ଥଣ୍ଡା କରିକି ଆଣୁଛି, କଣ ସେ ଦିନ ରାତି 24 ଘଣ୍ଟାଙ୍କ ପାଇଁ ଖଟୁଛି, ହେଲେ ଟିକେ କାହାର କେୟାର ନାହିଁ। ଅଞ୍ଚତ ଖାଲି ଏଡ଼ୁ ସେଡ଼ୁ କଥା କହି ମୋତେ ଗାଳି କରୁଛନ୍ତି। ମୁଁ ମୋ ମା ପାଖେ କେତେ ଭଲ ଥିଲି, ମା ସବୁବେଳେ ମୋତେ କ୍ଷୀର ଆଣି ପିଇବାକୁ ଦେଉଥିଲା, ହେଲେ ଏଠି କ୍ଷୀରଟା ମୋତେ ମିଳୁନି ମିଳୁନି, ତା ପାଇଁ ଖାଲି ତୁଚ୍ଛା ଗାଳି ଗୁଡ଼ା। ଯାଏ କ୍ଷୀରଟା ଥଣ୍ଡା କରିଦିଏ, ଆଉ କିଛି ହଉ କି ନ ହଉ, ଦେଖିବା କ୍ଷୀରଟା ଥଣ୍ଡା ହେଲା ନା ନାହିଁ। ଟିକେ ଆଉ ଟିକେ ପୁରା ଥଣ୍ଡା ହେଇଗଲା, ଯାଏ ମାଆଙ୍କୁ ଦେଇଦେବି। ହେଲେ କ'ଣ ଦେବି, ଗ୍ଲାସ୍ ତ ପୁରା ଖାଲି। ଭଗବାନ, ମୁଁ ବି କ'ଣ କରିବି, ମୁଁ ତ କ୍ଷୀର ଥଣ୍ଡା କରୁଥିଲି, ଟେଷ୍ଟ କରୁ ସବୁ ପିଇଦେଲି, ମା ଯଦି ଏ କଥା ଜାଣିବି ନା ମୋତେ ପୁରା କଞ୍ଚା ଚୋବେଇଯିବେ। ନା ନାଇଁ, ଏତେ ସହଜରେ କ'ଣ ମୋତେ ଗାଳି କରିବାକୁ ଦେବି, କିଛି ତ ଗୋଟେ ଉପାୟ କରିବାକୁ ପଡ଼ିବ, ହେଲେ କ'ଣ କରିବି କ'ଣ କରିବି, ଭଗବାନ ମୋତେ ବୁଦ୍ଧି ଦିଅ। ହେ ଭଗବାନ, ଆଲୋ କ୍ଷୀରଟା ଥଣ୍ଡା ହେଲା ନା ହେଇନି ବା। ଭଗବାନ ସେଇଠି ବସିଛନ୍ତି, ଏବେ ଯିବି ବୋଲେ ଖାଲି ଯିବାକୁ ତ ପଡ଼ିବ। ମୋ କ୍ଷୀର ନା ଥଣ୍ଡା କରୁଥିଲି, ହେଲେ ଥଣ୍ଡା କରି ଜର୍ସ ଥୋଇକି ଟିକେ ବାଥରୁମ୍ ଯାଇଥିଲି, ସେ ଝରକାଟା ଖୋଲା ଥିଲା, କାଳି ବିଲିଟା ବସିକି ସବୁ କ୍ଷୀର ଢାଳିକି ଚାଟି ଦେଇଛି, ଆଉ କ୍ଷୀର ଟୋପେ ବି ନାହିଁ ମା, ଆଉ କ'ଣ କରିବି ମୁଁ କହୁନାହାନ୍ତି। କ'ଣ କହିଲୁ, କ୍ଷୀର କାଳି ବିଲେଇ ହେଇଗଲା, ମୋତେ ଝରକାଟା ଦେଇପାରୁନୁ, ହଉ ଯା, କାଲି ଯେ ଏମିତି କ୍ଷୀରଟା ମୋର ଠିକ୍ ଟାଇମ୍ରେ ଆସେ, ନହେଲେ ତ ଶଙ୍ଖି ମଡ଼ିଦେବି ମୁଁ। ଏଇଥର ତ ମୁଁ ସକ୍ସେସ୍ ପାଇଗଲି, ତା ମାନେ ଲୁଚେଇକି ପିଇଲେ ତ ମା ଜାଣିପାରୁନାହାନ୍ତି, ଏଥର ସବୁଦିନ କ୍ଷୀରଟା ବିଲେଇ ପିଇଯିବ ମା, ମୋ ଇଚ୍ଛା ପୂରଣ କରିବି, ସବୁଦିନ କ୍ଷୀର ପିଇବି, କହିବି ବିଲେଇ ପିଇଛି, ଏତିକି ହେଉଛି କଥା। ମା ଆଜି କ୍ଷୀର କୁକୁର ବିଲେଇ କେହି ପିଇନାହାନ୍ତି ଯେ, ହେଲେ ବେହେରା ଦେଲା ବେଳକୁ ତା ସାଇକେଲଟା ପଡ଼ିକି ସବୁ କ୍ଷୀର ଢାଳିଗଲା, ସେ କହିଲା ଆଜି ଆଉ କ୍ଷୀର ହେବନି ବୋଲି, ଆପଣ ଆଜି ଉଷୁମ ପାଣି ପିଇ ଦିଅନ୍ତୁ। ମା ଆଜି ବି କ୍ଷୀର ନାହିଁ, କ୍ଷୀରରେ ମାଛିଟା ପଡ଼ିଯାଇଥିଲା ତ ପୁରା ପଚା ଗନ୍ଧ ହେଉଥିଲା, ସେଥିପାଇଁ ଫୋପାଡ଼ିଦେଲି। ମା ଜାଣିଛ ଆଜି କ୍ଷୀରରେ ନା ଯେଉଁ ଝିଟିପିଟିଟା ପଡ଼ିଗଲା, ଆଉ ମୁଁ ନେଟ୍ରେ ମାରିକି ଦେଖିଲି ଝିଟିପିଟି ପଡ଼ିଗଲେ କାଳେ ଖାଇବାଟା ବିଷ ହୋଇଯାଏ, ମୁଁ ଜାଣିଛନ୍ତି କ'ଣ ତୁମକୁ ବିଷ କ୍ଷୀର ଦେବି, ସେଇଥିପାଇଁ ଆଉ ଦେଲିନି ଫୋପାଡ଼ିଦେଲି। ମା ମୋତେ କ୍ଷମା କରିଦିଅ, ମୋର କ୍ଷୀର ପିଇବାର ଇଚ୍ଛା ଥିଲା, ହେଲେ କାଳେ ତମେ କ'ଣ କହିବ ବୋଲି ମୁଁ ସେଥିପାଇଁ କହିପାରେନି, ଆଉ ଏମିତି ଥରେ ଅଧେ ଲୁଚେଇକି ପିଉ ପିଉ ମୋର ଅଭ୍ୟାସ ହେଇଗଲା। ହଉ ଛାଡ଼େ ସେ କଥା,
क्षीर को अधा अधा कर तोर अधा मोर अधा पीवा एकुटिया होते पीना क्षमा कर दियो मा मुझे अधा अधा कर दौ।